ନମସ୍କାର, ମୁଁ ମାଧବ, ଆପଣମାନଙ୍କୁ ପୁଣି ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜିର ଏହି ବ୍ଲଗ୍ରେ ଆମେ ବନେଇବା ବାଲି ଛତୁ ବେସର, ଯାହାକି ଏହି ଛତୁ ବର୍ଷକୁ ଗୋଟିଏ ଥର ଫୁଟିଥାଏ। ବର୍ଷା ଦିନ ଆରମ୍ଭ ଠାରୁ ନେଇ ଗୁଣ୍ଡିଚା ବାହୁଡ଼ା ଯାତ୍ରା ସରିଲା ପର୍ଯ୍ୟନ୍ତ ଫୁଟିଥାଏ। କିଛି କିଛି ଜାଗାରେ ବାଲି ଅଂଶ ଜାଗାରେ ଫୁଟିଥାଏ। ମୁଁ ପିଲାଦିନେ ବହୁତ ଏଗୁଡ଼ାକ ଜଙ୍ଗଲରୁ ଆଣିକି ଖାଇ, ମାତ୍ର ଆଜିକାଲି ମୁଁ ମାର୍କେଟରୁ ବିକା ହେଉଥିବା ଦେଖି ଆଜି ମୁଁ 100 ଟଙ୍କାର ଗୋଟେ ନେଇକି ଆସିଛି। ପ୍ରାୟତଃ ଓଡ଼ିଶାରେ ଥିବା ଲୋକ ସମସ୍ତେ ଏହି ଛତୁର ତରକାରୀ ଖାଇଥିବେ। ବାଲି ଛତୁକୁ ବେସର କରିବା ଆଗରୁ ତିନିରୁ ଚାରି ଥର ଭଲସେ ଧୋଇକି ହଳଦୀ ପାଣିରେ ଲାଷ୍ଟକୁ ଧୋଇବେ। ଧ୍ୟାନ ଦେବେ, ଛତୁକୁ ସଫା କଲା ବେଳେ ଛତୁ ଯେମିତି ଭାଙ୍ଗିବନି, ମନ୍ଥା ମନ୍ଥି ଅଧିକ କରିବେନି, କାରଣ ଏମିତି ଯଦି କରିବେ ଛତୁରେ ବାଲି ରହିଯିବ ଆଉ ବାଲି ରହିଗଲେ ଖାଇବାକୁ ଭଲ ଲାଗିବନି ତରକାରୀ। କଡ଼େଇକୁ ଗରମ କରି ତେଲ ଦେଇ ସଫା କରିକି ରଖିଥିବା ବାଲି ଛତୁକୁ ଦେଇଦେଲି। ଏହାକୁ ଭଲସେ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇ ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜା ହବ। ଏ ଛତୁ ଭାଜିଲା ଭିତରେ ଆମେ କଣ କଣ ମସଲା ସବୁ ନେବା, ସେସବୁ ଆପଣମାନେ ଦେଖି ନିଅନ୍ତୁ। ଏସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏପଟେ ଆମ ଛତୁ ଭାଜିକି କାଢା ହେଇଯାଇଛି କଡ଼େଇରୁ। ପୁଣି ସେଇ କଡ଼େଇରେ ପିଆଜ ଦେଇ ଟିକେ ଭେରସୁଙ୍ଗା ପତ୍ର, ହାଲକା ପିଆଜ ଗରମ ହେଲା ପରେ ଏହି ମସଲାକୁ ଯୋଉ ବାଟିକି ରଖିଥିଲେ, ଏବେ ଆମେ ତାକୁ ଆଡ କରିବା। ମସଲାକୁ ଟିକେ ହାଲକା ଭାଜା ଭାଜି କରି ହଳଦୀ ଗୁଣ୍ଡ ଟିକେ ଦେଇ ମିକ୍ସ କରିବା। ମସଲାର ପାଣିଟା ମରିଲା ପର୍ଯ୍ୟନ୍ତ ମିକ୍ସ କଲା ପରେ ଆଡ କରିବା ବାଟି ରଖିଥିବା ଟମାଟୋ ରସ। କିଛି ସମୟ ପାଇଁ ଘାଣ୍ଟା ଘାଣ୍ଟି କରିସାରିଲା ପରେ ଦେଖିବେ ସାଇଡରୁ ଟିକେ ଅଏଲ ବାହାରିଲାଣି। ହାଲକା ଚିକେନ ମସଲା ଦେଇ ପୁଣି ସେଇ ମସଲାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ମିକ୍ସ କରି ଦଉଛି। ଏବେ ସିଝେଇକି ରଖିଥିବା ଆଳୁ ପିସ୍ ଗୁଡାକ ଏଥିରେ ଏବେ ଆଡ କରିଦେଇ ଗରମ ପାଣି କିମ୍ବା ଥଣ୍ଡା ପାଣି ଏଥିରେ ଆଡ କରିବା। ଯେମିତିକି ଅଧିକା ଗ୍ରେଭି ପତଳା ନ ହେଇଯିବ, ସେତିକି ଧ୍ୟାନ ଦେବେ। ତରକାରୀରେ ଗୋଟିଏ ଆମ୍ବୁଲ ପିସ୍କୁ ସଫା କରି ଛାଡ଼ିଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭାଜିକି ରଖିଥିବା ଛତୁକୁ ଆମେ ଆଡ୍ କରିଦେବା। କିଛି ସମୟ ଭିତରେ ଆମର ତରକାରୀ ହେଇଯିବ ରେଡି। ଆଉ ଛତୁ ତରକାରୀକୁ ଅଧିକା ଟେଷ୍ଟ କରିବା ପାଇଁ କାଟିକି ରଖିଥିବା ଧନିଆ ପତ୍ରକୁ ଛତୁ ବେସରରେ ଆଡ୍ କରିଦେବା। ଯଦି ଧନିଆ ପତ୍ର ନାହିଁ, କିଛି ଅସୁବିଧା ନାହିଁ। ବାସ୍ନା ଭଲ ଆସିବା ପାଇଁ ହାଲକା ଚିକେନ ମସଲା ଦେବା। ତାପରେ ଆମର ଛତୁ ବେସର ରେଡି ହେଇଯାଇଛି। ୟାକୁ ମୁଁ ଏବେ ପ୍ଲେଟକୁ ସର୍ଭ କରିଦେଉଛି। ଭାତ ସାଙ୍ଗରେ ଖାଇଲେ ବି ହବ, ନଚେତ ଚକୁଳି ପିଠା ସାଙ୍ଗରେ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଛତୁ ବେସର ରେସିପିଟା କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କହିବେ। ଯଦି ନୂଆ କି ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଲାଇକ୍ କରିବେ।